ଆଜି ଆମେ ପଢ଼ିବା ସାମାଜିକ ବିଜ୍ଞାନ ଜିକେ। ପ୍ରଶ୍ନ, ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ ଅଟନ୍ତି? ଉତ୍ତର, ରାଜ୍ୟପାଳ। ପ୍ରଶ୍ନ, ଦେଶର ସର୍ବୋଚ୍ଚ ଶାସନକର୍ତ୍ତା କିଏ ଅଟନ୍ତି? ଉତ୍ତର, ରାଷ୍ଟ୍ରପତି। ପ୍ରଶ୍ନ, ପ୍ରଧାନମନ୍ତ୍ରୀ ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରନ୍ତି? ଉତ୍ତର, ରାଷ୍ଟ୍ରପତି। ପ୍ରଶ୍ନ, ମୁଖ୍ୟମନ୍ତ୍ରୀଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଉତ୍ତର, ରାଜ୍ୟପାଳ। ପ୍ରଶ୍ନ, ସ୍ଥଳ, ଜଳ ଓ ଆକାଶ ବାହିନୀର ମୁଖ୍ୟ କିଏ ଅଟନ୍ତି? ଉତ୍ତର, ରାଷ୍ଟ୍ରପତି। ପ୍ରଶ୍ନ, ଓଡ଼ିଶାର ବିଧାନସଭାର ସଭା ସଂଖ୍ୟା କେତେ? ଉତ୍ତର, 142। ଭୁବନେଶ୍ୱର। ପ୍ରଶ୍ନ, ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ଉତ୍ତର, 250। ଦିଲ୍ଲୀ। ପ୍ରଶ୍ନ, ଲୋକସଭାର ସଦସ୍ୟ ସଂଖ୍ୟା କେତେ? ଉତ୍ତର, 545। ଦିଲ୍ଲୀ। ପ୍ରଶ୍ନ, ଆମ ଦେଶର ଶାସନ ବ୍ୟବସ୍ଥାକୁ କ'ଣ କୁହାଯାଏ? ଉତ୍ତର, ଗଣତନ୍ତ୍ର ଶାସନ। ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବ।